ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି 2020 ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, 2020 ବାର୍ଷିକ ରାଶିଫଳକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ ପାଇଁ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ଏବଂ ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଅଶୋକ କୁମାର ମହାପାତ୍ର ସାର। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର। ନମସ୍କାର। 2020 ବର୍ଷରେ ବୃଷ ରାଶିର ରାଶିଫଳ କିପରି ରହିବ ଏହା ବିଷୟରେ ଦର୍ଶକ ବନ୍ଧୁଙ୍କୁ କିଛି କୁହନ୍ତୁ। ନୂତନ ବର୍ଷ 2020 ବର୍ଷ ଆପଣମାନଙ୍କର ମଙ୍ଗଳମୟ ହେଉ, ପ୍ରଭୁ ଜଗତନ୍ନାଥ ଅପାର କରୁଣା ଉଜାଡ଼ି ଦିଅନ୍ତୁ। ଏତିକି କହି ଆରମ୍ଭ କରିବା 2020 ବର୍ଷର ବାର୍ଷିକ ରାଶିଫଳରେ ବୃଷ ରାଶି। ଦର୍ଶକ ବନ୍ଧୁ, ବୃଷ ରାଶିର 2020 ବର୍ଷର ବାର୍ଷିକ ରାଶିଫଳକୁ ଯଦି ଆଲୋଚନା କରିବା ତାହେଲେ ଏ ରାଶି ଅତ୍ୟନ୍ତ ଶୁଭମୟ ରାଶି ଏବଂ ବୃଷ ରାଶି ସ୍ୱଭାବତଃ ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଭୁକ୍ତ ଅଟେ। ପ୍ରଥମ ହେଲା କୃତ୍ତିକା ନକ୍ଷତ୍ର ବୃଷ ରାଶି 3/2, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ମୃଗଶିରା ନକ୍ଷତ୍ର ବୃଷ ରାଶି 5/2। ଆଉ ଏହି ରାଶିର ଶୁଭ ଦେବତା ହେଉଛନ୍ତି ପ୍ରଭୁ ଦେବାଦିଦେବ ମହାଦେବ ଏବଂ ଶୁଭ ଦେବୀ ହେଉଛନ୍ତି ମା ପାର୍ବତୀ ଯିଏକି ଗୌରୀ। ଏବଂ ବିଶେଷ ଭାବରେ ଏହି ରାଶିକୁ ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଶୁଭ ନଜର ରହିଥାଏ, କାହିଁକିନା ଏ ରାଶିର ରାଶିଆଧିପତି ଗ୍ରହ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ଏବଂ ଶୁକ୍ର ଚନ୍ଦ୍ରଙ୍କର ସମ୍ପର୍କ ଦୃଢ଼ତା ନଥିବା ଯୋଗୁଁ ଏ ସେ ରାଶି ଟିକେ ଟିକେ କଥାରେ ରାଗିଥାଏ ସ୍ୱଭାବତଃ, ଏବଂ ନିଜ ଇଚ୍ଛା ମୁତାବକ କର୍ମ କରିବାରେ ଏମାନେ ସଫଳ ରୂପାୟନ ପାଇପାରିଥାନ୍ତି, କେବେ କାହାକୁ ପଚାରନ୍ତି ନାହିଁ। ଏବଂ କୃତ୍ତିକା ନକ୍ଷତ୍ର ଯେଉଁମାନଙ୍କର ସେମାନେ ଟିକ୍ ଫର୍ ଟ୍ୟାକ୍, ନିଜେ କୌଣସି ଭୁଲ କରିବେନି କି ଭୁଲ କରିଥିବା ଲୋକମାନଙ୍କୁ ଏମାନେ ଅବହେଳିତ ମଧ୍ୟ କରିବେ ନାହିଁ। କିନ୍ତୁ ଯେଉଁମାନଙ୍କର ମୃଗଶିଳା ନକ୍ଷତ୍ର ସେମାନେ ନିଶ୍ଚିତ ମାତ୍ରାରେ କଥା ପ୍ରସଙ୍ଗରେ ସବୁବେଳେ ଭାବି ଚିନ୍ତି ପ୍ରଶ୍ନର ଉତ୍ତର ଦେଇଥାନ୍ତି ଏବଂ ଭାବି ଚିନ୍ତି ନିଶ୍ଚିତ ଭାବରେ କର୍ମରେ ଯେଉଁଟାକି ଅଗ୍ରସର ହୋଇଥାନ୍ତି। ଆଉ ଏମାନଙ୍କର ସ୍ୱଭାବ ହେଲା ଏମାନେ ପରିଶ୍ରମ ଅନୁସାରେ ରୋଜଗାର ନକରି ପରିଶ୍ରମ ଅଳ୍ପ ପରିଶ୍ରମ ଅଧିକ ଉପାର୍ଜନ କରିବାର କ୍ଷମତା ଏମାନଙ୍କ ପାଖରେ ଥାଏ। କିନ୍ତୁ କହିବାର କଥା ଏ ବୃଷ ରାଶି ଆପଣମାନଙ୍କର ଯଦି କୌଣସି କଲର୍ ସମ୍ପର୍କ ଆଲୋଚନା କରିବା ତାହେଲେ ଏହାର ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍, ଯେଉଁଟା ଧଳା ରଙ୍ଗ, ପିଙ୍କ କଲର୍ ଯେଉଁଟା ଗୋଲାପୀ ରଙ୍ଗ। ଧଳା ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ଯଦି ଠାକୁର ପୂଜା ସମୟରେ ଭଗବାନଙ୍କୁ ଦର୍ଶନ କରିବା ସମୟରେ ପରିଧାନ ପୂର୍ବକ ଆପଣ ଏ ବର୍ଷ ସାରା ମଥାରେ ଚନ୍ଦନ ଟିପା ଲଗାନ୍ତି ତାହେଲେ ଏ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଏବଂ ବିଶେଷ ଭାବରେ ଯଦି ବୃଷ ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ପ୍ରଥମତଃ ଆମେ ଗୁରୁତ୍ୱ ଦେବା ସ୍ୱାସ୍ଥ୍ୟ ଏବଂ ରୋଗ ସମ୍ପର୍କରେ, ତ ଦେଖିବାକୁ ଗଲେ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ବୃଷ ରାଶି ପାଇଁ ନିଶ୍ଚସ୍ତ ଥିବାରୁ ଅଷ୍ଟମାଧିପତି ଭାବରେ ଥିବା ଯୋଗୁଁ ଯେଉଁଟାକି 2020 ବର୍ଷ ସ୍ୱାସ୍ଥ୍ୟ ସମ୍ପର୍କରେ ନେଇ ବୃଷ ରାଶି ନିଶ୍ଚିତ ଭାବରେ ପୀଡ଼ିତ ହେବ। ଗୁପ୍ତ ବାୟୁବାତ ଜାତୀୟ ଯନ୍ତ୍ରଣା, ତା ସହିତ ମଧ୍ୟ କୌଣସି ବଡ଼ ଧରଣର ରୋଗ ଭୋଗ କରିବାର ମଧ୍ୟ ସମ୍ଭାବନା ଅଛି, କାରଣ ଅଷ୍ଟମରେ ବୃହସ୍ପତି ରହିଲେ ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ଅବନତି କରାଇଥାଏ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ଏହି ରାଶିର ପରିବର୍ତ୍ତନତା ଦେଖାଦେବ ଏବଂ ବିଶେଷ ଭାବରେ ଯେଉଁଟାକି ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ସହିତ ସଞ୍ଚିତ ଅର୍ଥ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ, କାହିଁକିନା ଯଦି ରୋଗ ସମ୍ପର୍କରେ ଆଲୋଚନା କରିବା ରୋଗ ତ ନିଶ୍ଚିତ ଭାବରେ ଦେଖାଦେବ, କିନ୍ତୁ ପାରିବାରିକ ଜୀବନ ପ୍ରତି ଯଦି ବୃଷ ରାଶିର 2020 ବର୍ଷ ପାଇଁ ଆଲୋଚନା କରିବା ତାହେଲେ ପରିବାର କ୍ଷେତ୍ରକୁ ଯଦି ଆଲୋଚନା କରାଯାଏ ତାହେଲେ ଚନ୍ଦ୍ରଙ୍କର ଉପସ୍ଥିତ ଏବଂ ବୁଧଙ୍କର ଉପସ୍ଥିତ ବର୍ତ୍ତମାନ ବର୍ଷ ସାରା ବୃଷ ରାଶି ପାଇଁ ଅଶୁଭତ୍ୱ ଥିବା ଯୋଗୁଁ ସ୍ୱାସ୍ଥ୍ୟ ପୀଡ଼ା ହେବ, ବେକାରୀ ସମସ୍ୟା ବୃଦ୍ଧି ଘଟିବ, ଶୁଭ ମାଙ୍ଗଳିକ କାର୍ଯ୍ୟ ଛିନ୍ନ ଘଟିବ ଏବଂ ବିଶେଷ ଭାବରେ ଆପଣ ବୈବାହିକ ସମ୍ପର୍କରେ କାହାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ, ଏକ ମାତ୍ରାଧିକ ପ୍ରସ୍ତାବ ମଧ୍ୟ ଯେଉଁଟାକି ରହିଯାଇପାରେ ଏବଂ ଆପଣଙ୍କର ଗୃହରେ ବିବାଦ ଲାଗିବା ସହିତ ଆପଣଙ୍କର ପ୍ରେମ ପ୍ରଣୟ କ୍ଷେତ୍ରରେ ଅଶାନ୍ତିକର ବାତାବରଣ ମଧ୍ୟ ସୃଷ୍ଟି ହେବ ଏବଂ ପରିବାର କ୍ଷେତ୍ରରେ ଅବୁଝାମଣାର ମୁହୂର୍ତ୍ତ, ଚଳିତ ବର୍ଷ ଆପଣଙ୍କର ପିତୃମାତୃଙ୍କର ଅଶାନ୍ତି ସହିତ ଦାମ୍ପତ୍ୟ ସୁଖରେ ମଧ୍ୟ ଫାଟ ସୃଷ୍ଟି ହେବ। ଆଉ କେହି କେହି ଅଜଣାଶୁଣା ସ୍ତ୍ରୀ ଲୋକମାନେ ଆପଣଙ୍କ ପରିବାର ଭିତରକୁ ଯେଉଁଟାକି ପଶି ଆସିବେ, ଯେଉଁଥିରେ ଆପଣଙ୍କୁ ବଦନାମ ନିନ୍ଦିତ ଅପମାନିତ ମଧ୍ୟ କରାଇପାରନ୍ତି। ତଥାପି ଏ ବର୍ଷ ପାଇଁ ଆପଣ ନିଶ୍ଚିତ ଭାବରେ ପାରିବାରିକ କ୍ଷେତ୍ରରେ ଯୋଗାଯୋଗ ରକ୍ଷା କରି ଚଳିଲେ ନିଶ୍ଚିତ ଉତ୍ତମ ବୁଝାମଣା ରହିବ। ଏବଂ ଯଦି ଆମେ ପ୍ରେମ ଏବଂ ବୈବାହିକ ଜୀବନ ସମ୍ପର୍କରେ ବୃଷ ରାଶିରେ ଆଲୋଚନା କରିବା ତାହେଲେ ପ୍ରଥମ ପଟେ ଦେଖିବା ଏ ବର୍ଷ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବୃଷ ରାଶିରେ
ମଧ୍ୟମ ଫଳର ଯୋଗ ରହିଛି। କାହିଁକିନା ଚନ୍ଦ୍ର ଅସ୍ଥିର ଭାବରେ ଥିବା ଯୋଗୁଁ ପ୍ରେମ ବିବାହରେ ବିଫଳ ନୈରାଶ୍ୟଜନକ ପଦକ୍ଷେପ ଆପଣ ସୃଷ୍ଟି ହେବ ଏବଂ ଅଜଣାଶୁଣା ସ୍ଥାନକୁ ଆପଣ ଯିବା ଦ୍ୱାରା ଆପଣଙ୍କ କ୍ଷୟକ୍ଷତି ଘଟିବ। ଏବଂ ଯେଉଁଟାକି ବିବାହ ଜୀବନ ସମ୍ପର୍କରେ ଯଦି ଆଲୋଚନା କରିବା ତାହେଲେ ବୈବାହିକ ଜୀବନରେ ଦୁଃଖମୟ ମୁହୂର୍ତ୍ତ ମଧ୍ୟ ଲାଗି ରହିପାରେ। ତଥାପି ବର୍ଷର ଏପ୍ରିଲ ମେ ଆଡ଼ିକି ଆପଣଙ୍କର ସଂସାର ଜୀବନରେ ସୁଖମୟ ପରିବର୍ତ୍ତନତା ଦେଖାଦେବ ଏବଂ ବିଶେଷ ଭାବରେ ଆପଣଙ୍କର ବୈବାହିକକୁ ନେଇ ଆପଣ ନିଜ ଇଚ୍ଛା ମୁତାବକ ବିବାହ କରିବାର ଦୃଢ଼ ନିଷ୍ପତ୍ତି ମଧ୍ୟ ନେବେ। ତଥାପି ଯଦି ଆୟ ଏବଂ ବ୍ୟବସାୟ କ୍ଷେତ୍ର ସମ୍ପର୍କରେ ଆମେ ଆଲୋଚନା କରିବା ତାହେଲେ ବୃଷ ରାଶି ପାଇଁ ଆୟ ପ୍ରାୟତଃ ମଧ୍ୟମ ରହିବ ଏବଂ ବ୍ୟବସାୟ ବାଣିଜ୍ୟ ମଧ୍ୟମ ହେବ। କାହିଁକିନା ବୁଦ୍ଧଙ୍କର କୃଣ ନଜର ଏ ରାଶି ଉପରେ ରହିଛି ଏବଂ ବୃହସ୍ପତି ସମ୍ପୂର୍ଣ୍ଣ ଅଶୁଭତ୍ରରେ ଅଛନ୍ତି। ଜ୍ଞାନ ବୁଦ୍ଧି କ୍ଷେତ୍ରର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, କର୍ମକ୍ଷେତ୍ରର ଅଧିପତି ହେଉଛନ୍ତି ବୁଦ୍ଧ। ତେଣୁକରି ରାଶି ପାଇଁ ଚନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ଅସ୍ଥିର ଭାବରେ ଗତି କରିବେ। ରାହୁକେତୁଙ୍କର ଅଶୁଭ ନଜର ଥିବା ଯୋଗୁଁ ଜାତକ ପାଇଁ ବୃଷ ରାଶି ନିମିତ୍ତ ପଞ୍ଚଗ୍ରହ ଗୋଟେ ଦେଖାଦେବାରୁ ଆର୍ଥିକ କାରବାର କ୍ଷେତ୍ରରେ ବଡ଼ ଧରଣର କ୍ଷୟକ୍ଷତି ଘଟିବ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମଧ୍ୟମ ଫଳ ଲାଗି ରହିପାରେ। ଏବଂ ଯଦି ଆମେ ଆଲୋଚନା କରିବା ବିଶେଷ ଭାବରେ ଆୟ କଥା, ଯେଉଁଟାକି ଆର୍ଥିକ କ୍ଷେତ୍ରରେ ବା ଆୟ କେତେ ପରସେଣ୍ଟ ରହିଛି ତାହେଲେ ନିଶ୍ଚିତ ମାତ୍ରାରେ କହିପାରେ। ଯଦି ଆପଣ 5 ଟଙ୍କା ରୋଜଗାରକ୍ଷମ ହେବେ ତାହେଲେ 50 ଟଙ୍କା ଖର୍ଚ୍ଚ କରିବା ପାଇଁ ନିଶ୍ଚିତ ଭାବରେ ସକ୍ଷମ ହେବେ। ଏଇଭଳି ଯୋଜନା ଭିତରେ ଆପଣଙ୍କର ଆୟଟା ରହିବ। ଏବଂ ଆପଣଙ୍କର ବୃଷ ରାଶି ପାଇଁ ଭୂ ସମ୍ପଦ ଏବଂ ଯାନବାହନ କ୍ଷେତ୍ରରେ ଯଦି ଆମେ ଏ ବର୍ଷଟି ଦେଖିବା, ଚଳିତ ବର୍ଷ ଆପଣଙ୍କର ଭୂ ସମ୍ପଦ କାରବାରକୁ ନେଇ ଗୁଡ଼ାଏ କ୍ଷୟକ୍ଷତି ସହିବାର ସମ୍ଭାବନା ରହିଛି। ଅଜଣାଶୁଣା ଲୋକ ଦାଉ ସାଧିବେ। ପିତୃମାତୃଙ୍କର ସମ୍ପତ୍ତିକୁ ନେଇ ଆପଣଙ୍କର ଭାଗବଣ୍ଟନ କାର୍ଯ୍ୟରେ କିଛି ନା କିଛି ତ୍ରୁଟି ପରିଲକ୍ଷିତ ହେବ। ଏବଂ ବିଶେଷ ଭାବରେ ଗୃହ ଜମି ଭୂମି କାରବାରରେ ଆପଣଙ୍କର ପ୍ରାୟତଃ ମାନ୍ଦା ଲାଗି ରହିପାରେ ଏବଂ ନିର୍ମାଣାଧୀନ କାର୍ଯ୍ୟ ମଧ୍ୟ ସ୍ଥଗିତ ହେବାର ସମ୍ଭାବନା ରହିଛି। ଏବଂ ଯାନବାହନ ଉପରେ ଯଦି ଦେଖାଯାଏ ତାହେଲେ ଯାନବାହନରେ ପ୍ରାୟତଃ ମଧ୍ୟମ ଫଳ ରହିବ। ତଥାପି ପର ହାତକୁ ଯାନବାହନ ନିଜସ୍ୱ ଯାନବାହନ ଟେକିବା ଆପଣଙ୍କ ପାଇଁ ଖୁବ୍ ସତର୍କତାର ସମୟ। ଏବଂ ଏ ବର୍ଷଟି ଆପଣ କୌଣସି ନିଜ ଯାନବାହନକୁ କାହାରି ହାତକୁ ଅଜଣାଶୁଣା ଲୋକଙ୍କୁ ଦେବେ ନାହିଁ ଏବଂ କିଛି ନା କିଛି କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା ରହିଛି। ନୂତନ ଯାନବାହନ କ୍ରୟ କରିବା ପାଇଁ ସୁଯୋଗ ନେବେ, କିନ୍ତୁ କ୍ରୟ ହୋଇନପାରେ କିନ୍ତୁ ହେଲେ ବି ସୁଯୋଗ ଆପଣ ତିଆରି କରିବେ। କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିପାରନ୍ତି। ଯଦି ଆମେ ସରକାରୀ କର୍ମର ଶୁଭାଶୁଭ ସମ୍ପର୍କରେ ଜାଣିବା ତାହେଲେ ଯେଉଁମାନେ ବୃଷ ରାଶିର ବ୍ୟକ୍ତି ହୁଅନ୍ତୁ, ମହିଳା ହୁଅନ୍ତୁ, କନ୍ୟା ପୁତ୍ରୀ ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ସରକାରୀ କର୍ମ ନିମିତ୍ତ ଉତ୍ତମ ଯୋଗ ଥିବା ଯୋଗୁଁ ଏମାନେ କର୍ମରେ ସମ୍ମାନିତ ହେବେ। ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ନିଶ୍ଚିତ ଭାବରେ ଯେଉଁଟାକି ସମ୍ମାନିତ ହୋଇପାରିବେ। ସାମାଜିକ ପ୍ରତିଷ୍ଠାରେ ଦୁଃସାହସିକତାର କର୍ମ କରିବେ, ଲୋକପ୍ରିୟତା ଅର୍ଜନ ହେବ ଏବଂ ଯେଉଁଟା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତର ଯୋଗ ରହିଛି। ଏବଂ ପ୍ରତ୍ୟେକଟି ବ୍ୟାଘାତପୂର୍ଣ୍ଣ ପରିବେଶ ଭିତରେ ସମୟ କଟିଲେ ବି କୌଣସି ଅଜଣାଶୁଣା ଯେଉଁଟାକି ସ୍ତ୍ରୀ ଲୋକମାନ ଯେଉଁଟାକି ଏବଂ ବିଶେଷ ଭାବରେ ଆପଣଙ୍କର ଶତ୍ରୁତା ଆଚରଣ କରିବେ, ଯେଉଁଥିରେ କର୍ମ ଉପରେ ଆପଣ ନିନ୍ଦିତ ମଧ୍ୟ ହୋଇପାରନ୍ତି। ଆଉ ଏହି ଘଟଣା 2020 ମସିହାର ବିଶେଷ ଭାବରେ ଯଦି କୁହାଯାଏ ଅଗଷ୍ଟ ମାସ ଠାରୁ ଆପଣ ଖୁବ୍ ସତର୍କତାର ସହିତ ସମୟ ନିଶ୍ଚିତ ଭାବରେ କାଟିବେ। ଏବଂ ଯାତ୍ରା ଏବଂ ଗମନାଗମନ ବିଷୟରେ ଯଦି ଆମେ ଆଲୋଚନା କରିବା ତାହେଲେ ଏ ବର୍ଷଟି ଆପଣଙ୍କର ବହୁ ପଦଯାତ୍ରାର ଯୋଗ ରହିଛି ଏବଂ ଯାତ୍ରାର ସଫଳତା ପ୍ରାପ୍ତି ହେବେ। ଏବଂ ଶିକ୍ଷା, ବ୍ୟବସାୟ, କର୍ମ ଉଦ୍ଦେଶ୍ୟରେ ଆପଣଙ୍କର ଯାତ୍ରା ଅତ୍ୟନ୍ତ ସଫଳତା ଗ୍ରହଣ କରିବ। ଜୁଲାଇ ମାସରେ ସେପ୍ଟେମ୍ବର ମାସ ମଧ୍ୟରେ ବିଦେଶ ଯାତ୍ରାରେ ସମସ୍ତ ସୁଯୋଗ ପାଇପାରିବେ ଏବଂ ବିଶେଷ ଭାବରେ ଏଥିପାଇଁ ସରକାରୀ ବେସରକାରୀ ସାହାଯ୍ୟ ଆପଣଙ୍କର ହସ୍ତଗତ ମଧ୍ୟ ହୋଇପାରେ। ତଥାପି ଦେଖିବାକୁ ଗଲେ ଗମନାଗମନ ଯାତ୍ରା କ୍ଷେତ୍ରକୁ ନେଇ ପ୍ରାୟତଃ ଶୁଭଫଳ ରହିଛି, କିନ୍ତୁ ପରୀକ୍ଷା ଉପାଧି କ୍ଷେତ୍ରକୁ ନେଇ ଯଦି ଆମେ ଆଲୋଚନା କରିବା ତାହେଲେ ଆପଣଙ୍କର ଯେଉଁଟାକି 2020 ବର୍ଷ ଆପଣଙ୍କ ବୃଷ ରାଶି ପାଇଁ ନିଶ୍ଚିତ ମାତ୍ରାରେ ଏକ ଯେଉଁଟା ନୂତନ ଦିଗନ୍ତକାରୀ ଅଧ୍ୟାୟ ସୃଷ୍ଟି କରିବ। କାହିଁକିନା ପରୀକ୍ଷା ଏବଂ ଗବେଷଣା କ୍ଷେତ୍ରକୁ ନେଇ, ଉପାଧି କ୍ଷେତ୍ରକୁ ନେଇ ଏ ବର୍ଷ ଶ୍ରେଷ୍ଠ ବିବେଚନା ଆପଣ ଗ୍ରହଣ କରିପାରିବେ। ଏବଂ କ୍ରୀଡ଼ା ଏବଂ ବିଶେଷ କରି ଯେଉଁମାନେ ଆଇନ କାନୁନ କ୍ରୀଡ଼ା ଏସବୁ କ୍ଷେତ୍ରରେ ସାମିଲ ଅଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ବା ଖାଦ୍ୟ ସାମଗ୍ରୀରେ ସାମିଲ ଅଛନ୍ତି, ଏମାନଙ୍କ ପାଇଁ ଅତ୍ୟନ୍ତ ସୁଖ ସୌଭାଗ୍ୟରେ ସମୟ କଟିବ। ବହୁ ପରିଶ୍ରମ ପରେ ଏମାନେ ସଫଳତା ହାସଲ କରିବେ ଏବଂ ଦେହ ମନ ସୁସ୍ଥ ରହିବ। ଆଗକୁ ଅଗ୍ରଗତି କରିବା ପାଇଁ କେହି କେହି ଅଜଣାଶୁଣା ଲୋକ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଯଦି
ସାମାଜିକ ଏବଂ ରାଜନୈତିକ କ୍ଷେତ୍ର ବିଷୟରେ ବୃଷ ରାଶି ପାଇଁ ଆଲୋଚନା କରିବା, ତାହେଲେ ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ମାନ ସମ୍ମାନ ଜାରି ରହିବ। ଚନ୍ଦ୍ରଙ୍କର ସ୍ଥିତି, ରାହୁ କେତୁଙ୍କର ସ୍ଥିତି, ଶୁକ୍ରଙ୍କର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ଫଳ ଥିବା ଯୋଗୁଁ ଆପଣ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ ଏବଂ ମ୍ୟାକ୍ସିମମ୍ ସମୟ ପରୋପକାରରେ ସମୟ ବିତିବ ଏବଂ ଦଳଗତ ବିଶେଷରେ ରାଜନୈତିକ ଦୃଷ୍ଟିରୁ କେହି କେହି ଅଜଣାଶୁଣା ନେତାମାନେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିପାରନ୍ତି, ଦଳଗତ ବିଶେଷରେ ଆପଣଙ୍କୁ ମିଶାଇ ପାରନ୍ତି ଏବଂ ଦଳ ପ୍ରତି ଆଗ୍ରହ ସୃଷ୍ଟି କରିପାରନ୍ତି। ଦଳର ଆନୁଷ୍ଠାନିକ ଭାବରେ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନଙ୍କ ପାଇଁ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। ତଥାପି ଆଇନ କାନୁନ ଯେଉଁମାନେ ସାମ୍ବାଦିକ, କ୍ରୀଡ଼ା, ଶିକ୍ଷା ଏସବୁ ଅନୁଷ୍ଠାନ ବିଭାଗରେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ଫଳ ରହିଛି ଏବଂ ବିଶେଷ ଭାବରେ ଯଦି ଆଇନ ଅଦାଲତ କ୍ଷେତ୍ରକୁ ଆମେ ଯିବା, ତାହେଲେ ମୁଁ ଗୋଟିଏ କଥା କହିପାରିବି, ଏ ବର୍ଷ ଆପଣଙ୍କର ଆଇନ ଅଦାଲତ କ୍ଷେତ୍ରକୁ ନେଇ ଗୁଡ଼ାଏ ସମସ୍ୟା ଭୋଗିବାର ମଧ୍ୟ ସମ୍ଭାବନା ରହିଛି। ମିଥ୍ୟା ଅପବାଦ, ମାନହାନି ଏବଂ ବିଶେଷ ଭାବରେ ଆପଣଙ୍କର କିଛି ନା କିଛି କ୍ଷୟକ୍ଷତି ଏବଂ ଯେଉଁଟାକି ନାରୀ ପୀଡ଼ା, ଭାତୃବିବାଦ, ଆତ୍ମୀୟସୃଜନ ବିରୋଧାଚରଣ ସ୍ୱରୂପ ଥାନା କୋର୍ଟ କଚେରୀ ମ୍ୟାକ୍ସିମମ୍ ସମୟ କଟିପାରେ ଏବଂ କେହି କେହି ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ସରଳ ସୁଯୋଗର ଫାଇଦା ହାସଲ ମଧ୍ୟ କରିପାରନ୍ତି। ତଥାପି ଦେଖିବାକୁ ଗଲେ ଯଦି ଆପଣଙ୍କର ଶୁଭ ଅଛି, ଅଶୁଭ ଅଛି, ତାହେଲେ ଶୁଭ ଫଳ ଏ ବର୍ଷ ସାରା ପାଇଁ ଗ୍ରହଣ କରନ୍ତୁ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ମଥାରେ ଚନ୍ଦନ ଟିପ ଲଗାନ୍ତୁ, ଧଳା ବସ୍ତ୍ର କିମ୍ବା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ଧଳା ଗାଈକୁ ପ୍ରତ୍ୟେକ ଗୁରୁବାର ଦିନ ଖାଦ୍ୟ ଦାନ କରନ୍ତୁ ଏବଂ ବିଶେଷ ଭାବରେ ଗୋ ବ୍ରାହ୍ମଣ ଦେବତା ଏମାନଙ୍କର ପୂଜାର୍ଚ୍ଚନା କରନ୍ତୁ, ସମ୍ମାନ ଜଣାନ୍ତୁ, ଛୋଟ ଛୁଆମାନଙ୍କୁ ମିଠା ବାଣ୍ଟନ୍ତୁ, ପିତୃମାତୃଙ୍କର ସେବା ଅର୍ଚ୍ଚନା କରନ୍ତୁ ଏବଂ ସ୍ୱାସ୍ଥ୍ୟକୁ ଉତ୍ତମ ରଖିବା ପାଇଁ ଆପଣ ଖାଲି ପାଦରେ ଚାଲି ଚାଲି ସକାଳ ଯେଉଁଟା ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଚାଲି ଚାଲି ଯଦି ଦୈନିକ ଅଭ୍ୟାସ ଜାରି ରଖନ୍ତି, ତାହେଲେ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ହେବ। ତା ସହିତ ମଧ୍ୟ ଉତ୍ତମ ପରିବେଶ ଏବଂ ଉତ୍ତମ ସ୍ଥିତି ଆପଣଙ୍କ ଜୀବନରେ ଶୁଭମୟ ଫଳ ମଧ୍ୟ ଆଣିପାରିବ ଏବଂ ଏ ବର୍ଷ ସାରା ଅଶୁଭ ଗ୍ରହମାନଙ୍କରୁ ଦାଉରୁ ରକ୍ଷା ପାଇବା ପାଇଁ ଏ ବର୍ଷ ସାରାଟି ଆପଣ ଗାୟତ୍ରୀ ମହାମନ୍ତ୍ର ଓଂ ଭୂର୍ଭୁବଃ ତସ୍ୟ ଭର୍ଗୋ ଦେବସ୍ୟ ଧିମହି ଧିୟେୟୋ ନଃ ପ୍ରଚୋଦୟାତ୍ ଏହି ମହାମନ୍ତ୍ର ଏକାଧିକ ଥର ଜପ କରିବା ସହିତ ମହାମୃତ୍ୟୁଞ୍ଜୟଙ୍କର ଲକେଟ୍କୁ ଗଳାରେ ପିନ୍ଧିଲେ ଏ ବର୍ଷଟି ଶୁଭମୟ ହେବ ଏବଂ ନିଶ୍ଚିତ ଭାବରେ ଦିନଗୁଡ଼ାକ ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ସାର୍ ଆପଣଙ୍କୁ ବାର୍ଷିକ ରାଶିଫଳ ସମ୍ପର୍କରେ ଯାହା ବି କହିଲେ, ଆଶା କରୁଛି ଆପଣ ତାହାକୁ ନିଶ୍ଚିନ୍ତ ରୂପେ ପାଳନ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ନେଉଛୁ, ନମସ୍କାର। ନମସ୍କାର।